ଭରା ରାତିର ଅନ୍ତ ଘଟିଛି। ସକାଳ ହେବା କ୍ଷଣି ଦାସୀମାନେ ଆସି ତିନି ରାଜକୁମାରମାନଙ୍କୁ ସ୍ନାନ ଶୌଚ କରାଇ ଖାଦ୍ୟ କରି ଉତ୍ତମ ପୋଷାକ ମଡ଼େଇ ରାଜାଙ୍କ ପାଖକୁ ନେବା ପାଇଁ ପ୍ରସ୍ତୁତ ହେବା ବେଳେ ସାନ ରାଜକୁମାର କାନ୍ଦିକିରି କହିଛି, ମା ଦାସୀ, ରାଣୀ ମାତାଙ୍କୁ ଡାକ। ମାତାଙ୍କ ପୂର୍ବ ରାତ୍ରିରେ ବା କହିଥିଲେ ଆମକୁ କାଲି ରାତ୍ର ପାହିଲେ ଆମର ଅବଧାନଙ୍କ ଗୃହରେ କର୍ଣ୍ଣବିଧି ହେବ। ମା ଦାସୀ ଟିକେ ଆଶ୍ଚର୍ଯ୍ୟ ହେଇ ରହିଯାଇଛି। ତା ଦୁଃଖକୁ ଟିକେ ଲୁଚେଇ ଦେଇଛି ଏବଂ ସାନ ରାଜକୁମାରଙ୍କୁ ମୁଣ୍ଡ ଆଉଁସି କହିଛି, ତୁମ ମାମା ବିଶେଷ କାମରେ ଯାଇଛନ୍ତି, ସେ ଖୁବ୍ ଶୀଘ୍ର ଚାଲି ଆସିବେ। ମା, ଆମ ଭାଇମାନଙ୍କ କର୍ଣ୍ଣବିଧି ଦିନ ଏପରି କି କାମ ପଡ଼ିଲା କି ସେ ନ କହି ଆମକୁ ଚାଲି ଯାଇଛନ୍ତି? ସେ ଜମାରୁ ଭଲ ମା ନୁହେଁ। ସାନ ରାଜକୁମାର କାନ୍ଦି ମା ଦାସୀ ଆଖିରୁ ଲୁହ ପୋଛି ଦେଇ ତିନି ରାଜକୁମାର ବା କ୍ରୋଧ ଜ୍ୱାଲା, ଦଫନ ଜ୍ୱାଲା ଅଗ୍ନି, ଇନ୍ଦ୍ର ଜ୍ୱାଲା ବା ବଜ୍ର, ତିନି ଜଣ ଯାକ କହୁଛନ୍ତି ନା ତାଙ୍କ ଆଖିରୁ ମା ଦାସୀ ଲୁହ ପୋଛି ଦେଇ ତାଙ୍କୁ ରାଜା ବୁଝେଇଛି। ପ୍ରଥମେ ଯାଇ ସମ୍ରାଟଙ୍କ ପାଖକୁ ନେଇଯାଇଛି। ତାପରେ ସମ୍ରାଟଙ୍କ ଆଗରେ ଯାଇ ସମସ୍ତେ ପ୍ରଣାମ ଜଣାଇଛନ୍ତି। ରାଜକୁମାର ପ୍ରଣାମ ଜଣାଇଛନ୍ତି। ଆଚ୍ଛା ମୋର ପୁତ୍ର, ଦୁଃଖକୁ ଲୁଚେଇ ସମ୍ରାଟ ଅବଚନ କହୁଛନ୍ତି, ଆଚ୍ଛା ମୋର ପୁତ୍ର, ତୁମମାନଙ୍କର ଆଜି ପ୍ରଥମ ଖଡ଼ିବିଧି, ଚାଲ ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କର। ସାନ ପୁଅ କିନ୍ତୁ ବଜ୍ର ମନା କରିଛି, ନାଇଁ ପିତା, ମାତା ନ ଆସିବା ପର୍ଯ୍ୟନ୍ତ ମୁଁ ଖଡ଼ି ସ୍ପର୍ଶ କରିବି ନାହିଁ କହି ରାଗି ଯାଇଛି। ଟିକେ ଛୋଟ ପିଲା ତ ରାଗି ଯାଇକିରି ବସି ପଡ଼ିছে, ରୁଷିକିରି ବସିଛି। ରାଜା ବହୁତ ବୁଝାଇଛି। ବହୁତ ବୁଝାଇବା ପରେ ବଜ୍ର ରାଜି ହୋଇଛି ଏବଂ ଅକ୍ଷର ଶିକ୍ଷା କରିବା ପାଇଁ ପ୍ରସ୍ତୁତ ହୋଇଛି। ଦୁଇ ବଡ଼ ଭାଇ ଏବଂ ବଜ୍ର ତିନି ଜଣ ଯାକ ମିଶି ଖଡ଼ିରତ୍ନଙ୍କ ସଙ୍ଗରେ ତାଙ୍କ ଗୃହକୁ ଯାଇଛନ୍ତି। ସେଠାରେ ରହି ବିଦ୍ୟା ଅଧ୍ୟୟନ କରୁଛନ୍ତି। ଏହିପରି ଭାବରେ ଅନେକ ଦିନ ତାଙ୍କର ଚାଲି ଯାଇଛି। ତିନି ଭାଇ ସାମାଜିକ, ରାଜନୈତିକ, ସାଂସ୍କୃତିକ, ସାହିତ୍ୟିକ, ବୈଦିକ, ଉପନିଷେଧ ଆଦି ଅଧ୍ୟୟନରେ ପାରଙ୍ଗତ ହୋଇସାରିଛନ୍ତି। ଚାଟଶାଳୀରେ ପ୍ରାୟତଃ 8 ବର୍ଷ ତାଙ୍କୁ ପୁରି ଯାଇଛି। 3 ବର୍ଷ ବିତି ଯାଇଛି। ଗୁରୁ କର୍ଣ୍ଣବୋଧଙ୍କ ଆଶ୍ରମରେ ସାହିତ୍ୟ ଅଧ୍ୟୟନ କରୁଛନ୍ତି। ତାଙ୍କ ବନ୍ଧୁ କହିଲେ, ଆରେ ବଜ୍ର, ତୁମର ମାତା କାଳେ ତୁମକୁ ଛାଡ଼ି ଚାଲି ଯାଇଛନ୍ତି? ବଜ୍ର ଟିକେ ଆଶ୍ଚର୍ଯ୍ୟ ହେବାକୁ ମୁଣ୍ଡ ଟିକେ ଚାହିଁଲା। ତାକୁ କହିଲା, ନାଇଁ ତ, ମୋ ମାତା କେଉଁ ବିଶେଷ କାର୍ଯ୍ୟ ପାଇଁ ବାହାରକୁ ଯାଇଛନ୍ତି। ମୋ ମା ଦାସୀ ପୁରା କହୁଥିଲେ। ପିଲାଟି ସେଠୁ ଚିଡ଼େଇଲା ଭଳି କହିଛି, କିଏ କହୁଥିଲା? ନା, ମୋ ମା ଦାସୀ କହୁଥିଲେ। ଆରେ ଯା ଯା, କହିଲା କ'ଣ ନା ମା ଦାସୀ, ମୋ ମା ଦାସୀ କହୁଥିଲା। ଆରେ ଛାଡ଼, ଦାସୀକୁ ମା ବୋଲି ଡାକୁଛୁ, କିନ୍ତୁ ନିଜ ମା ପଛେ ବାପାକୁ ଛାଡ଼ି ଯାଇଥାଉ। ଏ କଥା ଶୁଣି ବଜ୍ର ରାଗିଗଲା। କ୍ରୋଧାଗତ ହୋଇ ପିଣ୍ଟୁ ନାମକ ସହପାଠୀକୁ ବହୁ ମାଡ଼ ମାରିଲା। ଚାଟଶାଳୀ ଛୁଟି ହେଲା। ପିଣ୍ଟୁ କ୍ରୋଧରେ ରାଜା ପୁଅ ବୋଲି କିଛି ନ କହି ତାର ମାଆକୁ ସବୁ କଥା କହିଲା। ତାର ମା ଚାଟଶାଳୀକୁ ଆସିଲା। ଅବଧାନଙ୍କ ଆଗରେ, ସବୁ ପିଲାଙ୍କ ଆଗରେ ବହୁ ଗାଳି କଲା। ବଜ୍ର କିଛି ନ କହି ଚୁପ୍ ରହିଲା। ପରେ ଆସି ତାର ପିତାଙ୍କୁ ପଚାରିଲା। କହିଲା, ପିତାଶ୍ରୀ, ଏତେ ଦିନ ହେବ ଆସୁନାହାନ୍ତି କାହିଁକି? ପିତା କହିଲେ, ମାଆର କଥା ଜାଣିବା ପାଇଁ ତୁ ଏବେ ବଡ଼ ହୋଇବୁ। ଯା ପାଠ ପଢ଼, ବଡ଼ ହେଲେ ମୁଁ ଆପେ କହିଦେବି। ବଜ୍ର ସେ ପିତାଙ୍କ ଉପରେ ରାଗି ଚାଲିଗଲା। ସେଦିନ ରାତିରେ 8 ବର୍ଷର ପିଲା ତା ଘରେ ଶୋଇଲା। କିଛି ଖାଇଲା ନାହିଁ, ପିଇଲା ନାହିଁ। ଧୀରେ ଧୀରେ କିଛି ଦିନ ଏହିପରି ଭାବରେ କଟିଲା। ମା ପ୍ରତି ବଜ୍ର ମନରେ ଅନେକ ଘୃଣା ଜାଗ୍ରତ ହେଲା। ସେ ବିଦ୍ୟାରୁ ମନ ଛାଡ଼ିଲା। ଚିନ୍ତା ଯୋଗୁଁ ତାର କିଛି ମନ ରହିଲା ନାହିଁ କି ପାଠପଢ଼ାରେ ମନ ଲାଗିଲା ନାହିଁ। ତାର ମନ ସବୁବେଳେ ଉଦାସ ରହିଲା। ବଜ୍ରର ସହପାଠୀ ଇଲା ଥିଲା। ସେ ଦେଖିଲା ବଜ୍ର ଆମ୍ବ ଗଛ ମୂଳରେ ବସିଥାଏ। ସେ କାନ୍ଦୁଥାଏ। ସେହି ସମୟରେ ସେ ତା ପାଖକୁ ଗଲା। କହିଲା, ଆରେ ବଜ୍ର, ତୁ କାହିଁକି ଏମିତି ଅମାନିଆ ହେଉଛୁ? କାହିଁକି ଲୁଚି ଲୁଚି କାନ୍ଦୁଛୁ? ତୋର ମା ତ ମହାରାଣୀ।
ଦିନେ ନିଶ୍ଚିନ୍ତ ସେ ତୋ ପାଖକୁ ଆସିବେ। କିନ୍ତୁ ଏବେ ମୋତେ ଦେଖ, ନା ମୋର ପିତା ଅଛନ୍ତି ନା ମୋର ମା। ତାହେଲେ କ'ଣ ମୁଁ ତୋ ପରି ବସିବି ଏମିତି ଲୁଚି ଲୁଚି କାନ୍ଦିବି? ଦେଖ, ତୋତେ ଆଗକୁ ଯିବାର ଅଛି, ତୁ ନିଶ୍ଚିନ୍ତ ଆଗକୁ ବଢ଼ିବୁ। ତା ଛଡ଼ା ଚାଟଶାଳୀ ଶିକ୍ଷା ସମାପ୍ତ ପରେ ତୁ ଯୁଦ୍ଧ ଶିକ୍ଷା, ଶସ୍ତ୍ର ଶିକ୍ଷା, କେତେ କ'ଣ ଶିକ୍ଷା କରିବୁ। କାହିଁକି ଜାଣିଛୁ, ସମ୍ରାଟ ତୋ ଦୁଇ ଭାଇଙ୍କ ଅପେକ୍ଷା ତୋତେ ବେଶୀ ଭଲ ପାଆନ୍ତି। ସେ ତୋତେ ସମ୍ରାଟ ରୂପରେ ଦେଖିବାକୁ ଚାହାନ୍ତି। ଏକଥା ଶୁଣି ବଜ୍ର ହସି ଦେଇ କହିଲା, ଏ କ'ଣ କହୁଛୁ? ମୋର ଦୁଇ ବଡ଼ ଭାଇ ଥାଉ ଥାଉ ମୁଁ ପୁଣି ସମ୍ରାଟ ହେବି? ଏକଥା ତୁ ଭାବି ପାରୁଛୁ କାହିଁ? ତୁ କ'ଣ ସମ୍ରାଟ ହୋଇପାରିବୁ ନାହିଁ? ତୋ ଭିତରେ ସେ ଔକାତ ନାହିଁ? ଇଲା ବଜ୍ରକୁ ଝିଙ୍କାସି କରି କହିଛି। ଇଲା କଥା ଶୁଣି ବଜ୍ର ରାଗିଗଲା। କହିଲା, ତୋତେ ଯେଉଁ କଥା ବାରମ୍ବାର ମନା କଲି ସେ କଥା ମୋତେ ଜମାରୁ କହ ନାହିଁ। ବିରକ୍ତ କାହିଁ କରୁଛୁ? ଏଠାରୁ ଚାଲିଯା। ବଜ୍ରକୁ ରାଗୁଥିବା ଦେଖି ଇଲା କହିଲା, ହଉ ତୁ ବସିଥା, ମୁଁ ଗୁରୁଙ୍କ ପାଖରୁ ଆସୁଛି କହି ଚାଲିଯାଇଛି। ଇଲା ବଜ୍ର ପାଖରୁ ଚାଲିଗଲା ପରେ ବଜ୍ରର ଏକ ଭାବନାତ୍ମକ ଚିନ୍ତା ମନକୁ ଘେରି ବସିଛି। ସେ କହିଛି, ଭାବିଛି ମନେ ମନେ, ମୁଁ କେବଳ ଯୁଦ୍ଧ ଶିକ୍ଷା ନୁହେଁ, ଯନ୍ତ୍ରତନ୍ତ୍ର ମନ୍ତ୍ର ଶିକ୍ଷା ନୁହେଁ, ମୁଁ ପ୍ରତ୍ୟେକ ବିଦ୍ୟାରେ ଅଧିକାରୀ ହେବାକୁ ଚାହୁଁଛି। କାରଣ ଯାହାଦ୍ୱାରା ମୁଁ ମୋ ବିରୋଧୀ, ମୋ ଶତ୍ରୁ, ମୋତେ ତୁଚ୍ଛ ବୋଲି ମାନୁଥିବା ସମସ୍ତଙ୍କର ମୁହଁ ବନ୍ଦ କରିପାରିବି। ମୋତେ ମୋ ପିତାଙ୍କ ପରି ମହାପ୍ରତାପୀ ହେବାକୁ ପଡ଼ିବ। ଦେଖୁ ଦେଖୁ 8 ବର୍ଷ ପୁରି 9 ବର୍ଷ ଚାଲିଯାଇଛି। ଗୁରୁକୁଳ ବିଦ୍ୟା ଛାଡ଼ି ସେ ମହାବିଦ୍ୟାଳୟରେ ପଢ଼ିଲା। ବଜ୍ରର ନାମ ଲେଖା ଆରମ୍ଭ ହେବ। ଏହିପରି ଭାବରେ ବଜ୍ରର ବୃଦ୍ଧି ଏବଂ ବଜ୍ର ଆଗକୁ ପଢ଼ିବା ପାଇଁ ଶପଥ ସରିଯାଇଛି। କାଲି ତୃତୀୟ ପାର୍ଟ ବା ନେକ୍ସଟ ଭିଡ଼ିଓରେ ତୃତୀୟ ପାର୍ଟ ଆମେ ଦେଖିବା। ରହୁଛି।